ಶ್ರೇಷ್ಠತೆ ಕೃಷ್ಣ ಚಂದ್ರ ನಮಮ ಅಧ್ಯಾಯ ಶ್ರೀಮದ್ ಭಗವದ್ಗೀತಾಂಕರ ಅರ್ಜುನಂಕ ಆಭಿಮುಖ್ಯರೆ ಜಗಜ್ಜನಂಕ ಪ್ರತಿ ಜೋ ಮಹತೋಪದೇಶ ಪ್ರದಾನ ಕರುಛಂತಿ ತಾಕು ಸೇ ನಿಜ ಮುಖರೆ ರಾಜವಿದ್ಯಾ ಬೋಲಿ ಪ್ರಕಾಶ କରିଛନ୍ତି ಶ್ರೇಷ್ಠ ಉಪಾಯ ರಾಜವಿದ್ಯಾ ಭಗವತ ಪ್ರಾಪ್ತಿರ ಶ್ರೇಷ್ಠ ಉಪಾಯ ಏವಂ ತಾ ಸಹಿತ ರಾಜಗುಹ್ಯ ಬೋಲಿ ಮಧ್ಯ କରିଛନ୍ତି ରାଜଗୁହ୍ୟ ଶବ୍ଦର ତାତ୍ପର୍ଯ୍ୟ ସହଜରେ ଏହାର ମହତ୍ଵ ଅନୁଭବ ହୁଏ ନା। ରାଜବିଦ୍ୟା ଭକ୍ତି ବିଦ୍ୟା ଯେଉଁ ବିଦ୍ୟା ବଳରେ ଅନାୟାସରେ ଅଚିରେ ଭଗବାନଙ୍କଠାରେ ପ୍ରୀତିଜାତ ହୁଏ, ଭଗବତ ପାଦାରବିନ୍ଦ ଅଳ୍ପ ସମୟ ଭିତରେ ମିଳେ, କଠିନ ସାଧନାର ଆବଶ୍ୟକତା ନାହିଁ, ଦୀର୍ଘ ଜନ୍ମ ଜନ୍ମାନ୍ତରର ଆବଶ୍ୟକତା ନାହିଁ, ବରଂ କ୍ଷିପ୍ରଂ ଭବତି ଶର୍ମାତ୍ମା ସେମାନଙ୍କୁ ଗୋଟିଏ ଶ୍ଳୋକରେ ଭଗବାନ କହିବେ ଆଗକୁ, କ୍ଷିପ୍ରଂ ଭବତି ଶର୍ମାତ୍ମା। ଆଉ ଗୋଟିଏ ବଡ଼ ଜିନିଷ ଅଛି ରାଜବିଦ୍ୟାର ମହତ୍ଵ, ଏଥିରୁ ସ୍ଖଳନ ପତନର ସମ୍ଭାବନା ନାହିଁ। ଅଦ୍ୱୈତ ନିରାକାର ବ୍ରହ୍ମଜ୍ଞାନ ମାର୍ଗର ଉପାସକମାନେ ଏହି ସୁକଠିନ ପଥରୁ ସୁଦୀର୍ଘ କାଳ ଧରି ସାଧନ କରୁଥିବା ଅବସ୍ଥାରେ ଯେପରି ବାରମ୍ବାର କେତେ ଯେ ବାର ସ୍ଖଳିତ ହୋଇ ପଡ଼ନ୍ତି ଜ୍ଞାନ ପଥରୁ, ତାହା କଳନା କରି ହେବନି। ବହୁନାଂ ଜନ୍ମ ନାମନ୍ତି ଜ୍ଞାନବାନ ମାଂ ପ୍ରବଦ୍ୟତେ, ବହୁବାର ସ୍ଖଳନ ପତନ ଘଟେ। ଯୋଗ ମାର୍ଗରେ ମଧ୍ୟ ଅଷ୍ଟାଙ୍ଗ ଯୋଗ ମାର୍ଗରେ ଯୋଗ ପ୍ରଥରୁ ଯୋଗୀ ଭ୍ରଷ୍ଟ ହୋଇଯାଏ, ଏହା ମଧ୍ୟ ଆମେ ଷଷ୍ଠ ଅଧ୍ୟାୟରେ ଭଗବାନଙ୍କ ମୁହଁରୁ ଶୁଣିଛେ। ଯୋଗ ଭ୍ରଷ୍ଟ ଯଦିଓ ଯୋଗୀକୁ ଭଗବାନ ବହୁତ ମହତ୍ଵ ପ୍ରଦାନ କରିଛନ୍ତି, ପ୍ରଯତ୍ନାତ ଯତମାନସ୍ତୁ ଯୋଗୀ ସଂଶୁଦ୍ଧ କେଳବିଷ ଅନେକ ଜନ୍ମ ସମ୍ପ୍ରାପ୍ତ ତତୋ ଜାତି ପରାଙ୍ଗତି କର୍ମେଭ୍ୟୋଶ୍ଚାଧିକ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକ ତପସ୍ୱୀଭ୍ୟୋଧିକ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକ କର୍ମେଭ୍ୟଶ୍ଚାଧିକ ଯୋଗୀ କର୍ମୀ ଜ୍ଞାନୀ ତପସ୍ୱୀ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ଯୋଗୀ ରହେ। ଏମାନେ ଯେଉଁ ପରିମାଣରେ ଭଗବତ ସ୍ୱରୂପ ଆସ୍ୱାଦନ କରନ୍ତି, ଭଗବତ ପ୍ରାପ୍ତି ଲାଭ କରନ୍ତି, ତାଠାରୁ ଅଧିକ ପରିମାଣରେ ଯୋଗୀ ପାଏ, ଭଗବାନଙ୍କର ନିକଟବର୍ତ୍ତୀ ହେଇପାରେ। ଭଗବତ ପ୍ରାପ୍ତି, ଭଗବତ ଆସ୍ୱାଦନ, ଭଗବତ ଅନୁଭବ ଶବ୍ଦରେ ଭଗବାନଙ୍କର ନିକଟବର୍ତ୍ତୀତ୍ୱ ସମୀପବର୍ତ୍ତୀତ୍ୱକୁ ବୁଝାଏ। କିଏ କେତେ ଦୂରରେ ରହେ ଭଗବାନଙ୍କ ଠାରୁ, ଭଗବାନଙ୍କୁ ଉପଲବ୍ଧି କରେ କିନ୍ତୁ ବହୁତ ଦୂରରେ ରହେ, ବହୁତ ଦୂରରୁ ସାକ୍ଷାତ ସେ, ଆଉ ଟିକେ ନିକଟକୁ ଗଲେ ନିରୀକ୍ଷଣ କଲେ ଦୁଷେ, ଆଉ ଟିକେ ନିକଟକୁ ଗଲେ ସ୍ପଷ୍ଟ ଦୁଷେ। ଏ ହେଉଛି ଦୂରତାର ରହସ୍ୟ। ତପସ୍ୱୀଭ୍ୟଧିକ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକ କର୍ମେଭ୍ୟଶ୍ଚାଧିକ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ଅର୍ଜୁନ ତୁମେ ଯୋଗୀ ହେଇଯାଅ, ଯୋଗକୁ ମହତ୍ଵ ଦେଇଥିଲେ କିନ୍ତୁ ଯୋଗ ପଥରୁ ଭ୍ରଷ୍ଟ ହେବାର ମଧ୍ୟ ସୂଚନା ଦେଇଛନ୍ତି।
सूचिनांग श्रीमतम गेहे जोग भ्रष्ट भिजायते। किंतु भक्ति पर गोटे पथ जे जो पथरु भक्तर स्खलन नाई। आ गोटे रहस्य मध्य जाणवा उचित, ज्ञान मार्गरु थरे स्खलन होइगले लाभ करिथिबा साधन करि प्राप्त होइथिबा फल लोप पाइ जाए, लोप पाइ जाए आउ स्मरण को आसेना। तबे संस्कार रे रोग थाई पारे, कर्म मात्र तो संस्कार अछि, एटा तो बौद्धिक कर्म ब्रह्म विचार ज्ञान मार्ग उपासना बुद्धिर कर्म बौद्धिक कर्म संस्कार तार रहिबो। अल्प अल्प देखिले हेइजिबो मन पड़ीज यार जो संस्कार थिबो पूर्वरु अल्प टिके टिके अभ्यास करदे पुथी पत्र खोल के टिके विचार करदे प्राजल ही दूषी जीव संस्कार रहिबो। संस्कार सेना रहिबो किंतु प्रत्यक्ष ज्ञानटा रहिबोनी, प्रत्यक्ष ज्ञानटा रहिबोनी। स्खलन हो पड़े ज्ञान मार्गरु पूर्वोक्त साधन समूह तार फल समूह गल्ला। किंतु योग मार्ग ये गोटे व्यवस्था अच्छे जे ये गोटे महत्व अच्छे व्यवस्था तो नहीं महत्व अच्छे जे योगी जदि योग पथर स्खलित हो पड़ा तार पूर्वोक्त योग साधना और तार फल नष्ट होबनि। ज्ञानी जमी नष्ट हो जाए स्खलित पतित हो गले योगी नष्ट होबनि। सूचनांग श्रीमतम गेहे योग भ्रष्ट भिजायते। योग भ्रष्ट पार्थ नैबेह नामूत्र विनाश तस्य विद्यते। योग साधनर फल जहा पूर्वे साधन करिथिला जोगी भगवत अनुभूति लाभ करिथिला ज्ञान लाभ करिथिला स्खलन हो पड़िले जोगीर सेटा नष्ट हो जाए ना, ज्ञानीर नष्ट हो जाए संस्कार रूपे रहे किंतु योगीर स्पष्ट प्रत्यक्ष भाव में रहे से स्खलन हो कि पतन हो से अनुभव के करथिबो मु ए स्तर रे थिली ए भलिया साधन करथिली या अनुभव करथिली एबे भी मोर अनुभव होची मु की कर्म करूची मोर काहि कि स्खलन घटला काहि कि पतन घटला ए श्रुतिरा तार रहे। नैते श्रुति पार्थ जानन जोगी मुह्यति कश्चन तस्मात सर्वेषु कालेषु योगयुक्त भवार्जुन। तार श्रुतिटा रहे योगीर किंतु योग पथरु भ्रष्ट होवार संभावना अछि यदि अल्प टिके किछि असुविधा होगला भजन साधन रे। किंतु भक्ति पथ जहाँ राजविद्या कह बोध हुए कारण राजगुह कह पथर भ्रष्ट हो गले भक्ति नष्ट हुए ना, नहीं भूल कहले पथर भ्रष्ट हो पड़ीजार संभावना नहीं। जोगीर जमी पथ भ्रष्ट होगा स्खलन पतन घटवा संभावना अच्छी, ज्ञानी तो बारंबार घटे, भक्तर पथरु भगवत उपासना पथरु स्खलन घटे ना। ये भगवान परा अर्जुन को प्रतिज्ञा कर तमें कर काले मो प्रतिज्ञा मुझे सेपटे कर दे पारे मोर भक्त जे तुम्हें मो भक्त जदि प्रतिज्ञा करदेव तुम्हें जदि प्रतिज्ञा करदेव ताकूल मुझे फसई देवी तलू तार स्खलन पतन घटव ना। भाया बहुत महत्वपूर्ण कथा दीर्घ दिन धरी आम मैंने आलोचना कले जहा स्पष्ट प्रतिपादन करुछे जे भक्ति मार्ग अत्यंत उपादेय एवं यही पथ प्रकृत रे राजविद्या। तृतीय श्लोक रे भगवान कहले सुन ये पथ प्रति जदि टिके श्रद्धा रहिला ताहले मध्य ताहा कल्याणकारी। भक्ति मोर होनी मुँ
ପାରିଲିନି, ମୋତେ ସୁବିଧା ସମୟ ହଉନି ଭକ୍ତି ସାଧନ କରିବା ପାଇଁ, ଭକ୍ତିର ମଧ୍ୟ ସାଧନ ଅଛି, କିଏ ଦେଇ ପକେଇଲେ ମିଳିବ। ଯେମିତି ଜ୍ୱଳନ୍ତ ଦୀପରୁ ଲିଭି ଯାଇଥିବା ଦୀପ ଅଗ୍ନି ଲାଭ କରେ, ତଦ୍ରୁପ ଭକ୍ତିବାନ ପ୍ରେମବାନ ପୁରୁଷ ଠାରୁ ସାଧାରଣ ଭକ୍ତ ପ୍ରେମ ଲାଭ କରେ, ଆମେ ଆଲୋଚନା କରିଛେ। ଇଏ ଶାସ୍ତ୍ରୀୟ ସିଦ୍ଧାନ୍ତ ସତ, କିନ୍ତୁ ସାଧନ ନାହିଁ ସେ କଥା ନୁହେଁ। ପ୍ରହ୍ଲାଦ ଭକ୍ତିର ସାଧନର ପଥ କହିଛନ୍ତି, ଶ୍ରୀମଦ୍ ଭାଗବତରେ ଉକ୍ତ ଅଛି। ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି, ଭକ୍ତି ତିନୋଟି ସ୍ତରରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠେ। ପ୍ରଥମେ ସାଧନ କରିବାକୁ ହେ। ସାଧନ ଭକ୍ତି କ'ଣ? ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସୌଖ୍ୟଂ ଆତ୍ମନିବେଦନଂ ଇତି ପୁଂସାର ପିତା ବିଷ୍ଣୁର ଭକ୍ତି ଚେତ ନବଲକ୍ଷଣା। ନଅଟି କଥା ଏଠି କହିଲେ। ପ୍ରଥମେ କଥା ଶୁଣିବ ହରି କଥା, ଶ୍ରବଣ କୀର୍ତ୍ତନ ସ୍ମରଣ ଅର୍ଚ୍ଚନ ବନ୍ଦନ କହିଲେ ସ୍ତବ ସ୍ତୁତି, ଅର୍ଚ୍ଚନ କହିଲେ ପୂଜା ଅର୍ଚ୍ଚନା ଇତ୍ୟାଦି, ପାଦ ସେବନମ ଇତ୍ୟାଦି ନଅଟି ସ୍ତରର କଥା କହିଲେ। ସାଧ ଧରି ଏକ ଅଙ୍ଗ ଅଭାବ ହୁଅଙ୍ଗ ନିଷ୍ଠାତେ କେବଳ ଉଠେ ପ୍ରେମେ ରତରଙ୍ଗ। ନିଷ୍ଠା ଦରକାର, ନିଷ୍ଠା ପ୍ରଭାବରେ ମାତ୍ର ସାତୋଟି ଦିନ ଶ୍ରବଣ କରି ଶ୍ରବଣ ଆଉ କିଛି କରିନାହାନ୍ତି। ପୂଜା ନାହିଁ, ଅର୍ଚ୍ଚନା ନାହିଁ, ସ୍ମରଣ ନାହିଁ, ବନ୍ଦନ ନାହିଁ, ସ୍ତୁତି ନାହିଁ, ତବ ନାହିଁ, କିଛି ନାହିଁ, ଖାଲି ଶ୍ରବଣ କରିଛନ୍ତି। ଜଣେ ଉଚ୍ଚକୋଟିର ରସଜ୍ଞ ପୁରୁଷ ଭଗବାନ ସୁଖଦେବ ଗୋସ୍ୱାମୀଙ୍କ ମୁଖରୁ ଏ ଚାନ୍ସଟା ମିଳିଗଲା ପରୀକ୍ଷିତଙ୍କୁ। ସୁଖଦେବଙ୍କ ଭଳିଆ ଜଣେ ଅନୁଭୂତି ସମ୍ପନ୍ନ ଅନୁଭବୀ ବକ୍ତା ତାଙ୍କୁ ମିଳିଗଲେ ପ୍ରଭୁଙ୍କ କୃପାରେ। ସାତ ଦିନରେ ଉଦ୍ଧାର ହେଲେ ଖାଲି ଶୁଣି ଶୁଣି, କେବଳ ଶ୍ରବଣ ଭକ୍ତି, କେବଳ ଶ୍ରବଣ ଭକ୍ତି। ଯାହା ହଉ, ଏ ନବଧା ଭକ୍ତି ସାଧନ କରୁ କରୁ, କଥା ଶୁଣୁ ଶୁଣୁ, ଭଗବାନଙ୍କ କଥା କହୁ କହୁ, ନାମ ସଂକୀର୍ତ୍ତନ କରୁ କରୁ, ସ୍ତବ ସ୍ତୁତି ଗାଉ ଗାଉ, ପ୍ରଣାମ ପ୍ରଦକ୍ଷିଣ କରୁ କରୁ, ନିଷ୍ଠା ସହକାରେ ହୃଦୟରେ ଭାବ ଜାତ ହୁଏ, ହୃଦୟରେ ଭାବ ହୁଏ ପ୍ରଭୁ ପ୍ରଭୁ, ଆକୁଳତା ଆବେଗ, ଆଖି ଛଳ ଛଳ ହେଇଯାଏ, ରୁମ ଟାଙ୍କୁରି ଉଠେ। ଏଟା ହେଲା ଭାବଭକ୍ତି, ସେ ଭାବସ୍ତରକୁ ଗଲା। ଭାବସ୍ତର ସ୍ଥାୟୀ ସଞ୍ଚାରୀ ଭାବ ଦୁଇ ପ୍ରକାର, ଆମେ ଭକ୍ତି ଇଏ ଭିତରକୁ ପଶିବାନି। ତେବେ ମୋଟାମୋଟି ସ୍ଥାୟୀ ସଞ୍ଚାରୀ, ପ୍ରଥମେ ସଞ୍ଚାରୀ ଅବସ୍ଥାରେ ଆସିବ, ଛଳ ଛଳ ହେଇଯିବ, ଛାଡ଼ିଯିବ, ଆବେଗ ଉଠିବ, କୋହ ଉଠିବ, କମିଯିବ। ଏଟା ଯେତେବେଳେ ସ୍ଥାୟୀ ହବ, ସେତେବେଳେ ଘଣ୍ଟା ଘଣ୍ଟା ଧରି ଦିନ ଦିନ ଧରି ସେ ଭାବରେ ଭାବିତ ହେଇ ତନ୍ମ ହେଇ ରହିବ, ବାହ୍ୟ ଜଗତ ସୃତିରୁ ଲୋପ ପାଇଯିବ, ବାହ୍ୟ ଜଗତ ସୃତିରୁ ଲୋପ ପାଇଯିବ ନା ସ୍ଥାୟୀ, ସେତେବେଳେ ଏହା ପରିପକ୍ୱ ହେଲା ଭକ୍ତି ଏବଂ ପ୍ରେମ ଅବସ୍ଥାକୁ ଯାଉଛି, ପ୍ରେମ ଅବସ୍ଥାକୁ ଆସୁଛି। ଯେତେବେଳେ ପ୍ରେମ ଅବସ୍ଥାକୁ ସ୍ପର୍ଶ କରିବ, ସେତେବେଳେ ଜଗତର ସକଳ ସୁଖ ପରିତ୍ୟାଗ କରି ମୋକ୍ଷ ପର୍ଯ୍ୟନ୍ତ ପରିତ୍ୟାଗ କରି ପ୍ରଭୁଙ୍କୁ କେମିତି ସୁଖୀ କରିବି, ପ୍ରଭୁଙ୍କୁ କେମିତି ସୁଖୀ କରିବି, ପ୍ରଭୁ କେମିତି ସନ୍ତୁଷ୍ଟ ହେବେ, ସେ କେମିତି ଭଲରେ ରହିବେ, ସେ କେମିତି ଭଲରେ ତୋଟି ଖାଇବେ, ସେ କେମିତି ଭଲରେ ଟିକେ ଶୋଇବେ, ସେ କେମିତି ଟିକେ ସୁନ୍ଦର ଦୁଶିବେ, ସର୍ବସ୍ୱ ପରିତ୍ୟାଗ କରି ଏପରିକି ଆତ୍ମଉତ୍ସର୍ଗ ଆତ୍ମନିବେଦନ, ନିଜକୁ ତିଳ ତିଳ ପଳ ପଳ କରି ଜାଳି ପ୍ରଭୁଙ୍କ ସେବାରେ ବିନିଯୋଗ କରିଥିଲା, ପ୍ରେମ ଅବସ୍ଥା। ଏଭଳିଆ ଅଛି ଭକ୍ତି। ଏଇ ଭକ୍ତି ମାର୍ଗ ପ୍ରତି ଯାହାର ଟିକେ ଶ୍ରଦ୍ଧା ରହିଲା, ହଉ ସାଧନ କରିପାରୁ ନ କରିପାରୁ, ଖାଲି ଯଦି ଶ୍ରଦ୍ଧା ରହିଲା, ବଢିଆ ରାସ୍ତାଟି ଭଗବାନଙ୍କୁ ପାଇବା ପାଇଁ, ଏଡ଼ିଏ ସୁନ୍ଦର ସୁଗମ ରାସ୍ତା, ଆହା ଏତେ ସୁନ୍ଦର ରାସ୍ତା, ମୋଧମ କିଛି କରିପାରିଲେନି, କିଛି ତ କରିପାରୁନି, ଆଉ ବେଳ ହଉନି, ଟିକେ କଥା ଶୁଣିପାରୁଛି ନା, ଟିକେ ନାମ କରିପାରୁଛି ନା, ଟିକେ ଦର୍ଶନ କରିବାକୁ ଯାଇପାରୁଛି, ମୋ ଦ୍ୱାରା କିଛି ହେଲାନି। କିନ୍ତୁ ପଥଟା ପ୍ରତି ଯଦି ଶ୍ରଦ୍ଧା ରହିଲା ଅର୍ଜୁନ, ତା ପ୍ରତି ମୋର କୃପା ହେଇଯିବ, ତାର ସବୁ ସୁବିଧା ହେଇଯିବ।
ଭକ୍ତ ସାମ୍ରତ୍ୟ ସୁନ୍ଦର କହିଛନ୍ତି, ଆଦ୍ୟ ଶ୍ରଦ୍ଧା ତତ୍ ସାଧୁ ସଙ୍ଗ ତତ୍ ଅନର୍ଥ ନିବୃତ୍ତି। ଯଦି ଆକୁଳ ଆବେଗ ରହିଲା ଶ୍ରଦ୍ଧା, ମୋତେ କେମିତି ଟିକେ ଭକ୍ତି ମିଳନ୍ତା। ଭକ୍ତି ପଥ ପ୍ରତି ଯଦି ଶ୍ରଦ୍ଧା ରହିଲା, ଭକ୍ତି ପ୍ରତି ଯଦି ଶ୍ରଦ୍ଧା ରହିଲା, ଆଦୌ ଶ୍ରଦ୍ଧା ସତ୍ସଙ୍ଗ ମିଳିଯିବ। ପ୍ରଭୁ କୃପା କରି ଯୋଉଟେଇ ଦେବେ ସେଇଭଳିଆ ସତ୍ସଙ୍ଗ, ଯୋଉ ସତ୍ସଙ୍ଗରେ ତାର ଭକ୍ତି ପ୍ରକାଶିତ ହେଇ ବେଳକୁ ବେଳ ପୁଷ୍ଟ ହବ, ସେଭଳିଆ ସତ୍ସଙ୍ଗ ଯୋଗେଇ ଦେବେ ପ୍ରଭୁ। ଆଦୌ ଶ୍ରଦ୍ଧା ତତ୍ ସାଧୁ ସଙ୍ଗ, ସାଧୁ ସଙ୍ଗରେ ବସିଲା ପରେ ଧୀରେ ଧୀରେ ସବୁ ଅନର୍ଥ ଗୁଡିକ ନିବୃତ୍ତି ହେଇଯିବ। ଅନର୍ଥ ଯୋଉ ଗୁଡାକ ତାକୁ କଥା ଶୁଣେଇ ଦଉନଥିଲା, ନାମ କରେଇ ଦଉନଥିଲା, ଏମିତି ପରିସ୍ଥିତିରେ ହେଇଥିଲା ଯେ ସେ ପରିସ୍ଥିତି ଗୁଡିକ ଆପେ ଆପେ ସୁଧୁରିଯିବ ସବୁ। ଏଟା ସବୁ ବିଭୁ କୃପାରେ ହୁଏ, ପ୍ରଭୁଙ୍କ କୃପାରେ ହୁଏ। ଆଉ ସେଆଡ଼କୁ ଲମ୍ବିଛି, ତାପରେ କଣ ହବ, ତାପରେ କଣ ହବ, ବେଶୀ ବାଟ ଯିବାନି। ଆମର ସ୍ଥାନ ଏତିକି ପର୍ଯ୍ୟନ୍ତ, ଗତି ଏତିକି ଜାଣିଲେ ଆମେ ଯଥେଷ୍ଟ। ଆଦୌ ଶ୍ରଦ୍ଧା ଭକ୍ତି ପଥ ପ୍ରତି, ଭକ୍ତି ରସ ପ୍ରତି, ଭକ୍ତି ମାର୍ଗ ପ୍ରତି ଆଦୌ ଶ୍ରଦ୍ଧା। ଶ୍ରଦ୍ଧା ଆସିଲେ ପ୍ରଭୁଙ୍କ କୃପାରୁ ସତ୍ସଙ୍ଗ ମିଳିଯିବ, ସତ୍ସଙ୍ଗରେ ବସିଲେ ଅନର୍ଥ ଗୁଡିକ ଆପେ ଆପେ ନିବୃତ୍ତି ହବ। କିନ୍ତୁ ସବୁଥିରେ ନିଷ୍ଠା ଦରକାର, ଖାମଖିଆ ଯାଇକିରି କଲେ ଚଳିବନି, ହବନି, ବିକ୍ଷିପ୍ତ ଚିତ୍ତରେ ହବନି, ନିଷ୍ଠା ଟିକେ ଥିବା ଦରକାର। ଗାଢ଼ ନିଷ୍ଠା ଥିଲେ ଖୁବ୍ ଶୀଘ୍ର ହବ। ଯଦି ଶ୍ରଦ୍ଧା ନାହିଁ ଏଇ ପଥ ପ୍ରତି, ତାହେଲେ କଲ୍ୟାଣ ହବ ନାହିଁ। ହଉ ଅର୍ଜୁନ, ଅଶ୍ରଦ୍ଧାନା ପୁରୁଷା ଧର୍ମସ୍ୟ ଅଶ୍ୟ ଧର୍ମସ୍ୟ ଭକ୍ତି ଧର୍ମସ୍ୟ, ଶ୍ରଦ୍ଧାହୀନ ଯୋଉମାନେ ସେମାନଙ୍କର କଲ୍ୟାଣ ହୁଏ ନା। ଆଉ ଯଦି ଏ ଭକ୍ତି ପଥ ପ୍ରତି, ଭକ୍ତି ପ୍ରତି, ଭକ୍ତ ପ୍ରତି ବିଦ୍ୱେଷ, କଟୁ ସମାଲୋଚନା, ତାତ୍ସଲ୍ୟ, ବ୍ୟଙ୍ଗ, ନ୍ୟୁନ ଜ୍ଞାନ, ଏହା ଭକ୍ତି ଗୋଟେ କି ଜିନିଷ? ରାମ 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 ହଉଥିବ ଚବିଶ ଘଣ୍ଟା କର୍ମ କର, ବ୍ରହ୍ମ ଜ୍ଞାନ ଲାଭ କର, ସେଟା ବଡ ଦୁଶିବ, ଭକ୍ତିଟା ଛୋଟ ଦୁଶିବ, ତା ଅବସ୍ଥା ସାଂଘାତିକ ହବ ଅର୍ଜୁନ, ତା ଅବସ୍ଥା ସାଂଘାତିକ ହବ। ଦୁର୍ବାସା ଭଳିଆ ଲୋକର ଅବସ୍ଥା କଣ ହେଲା, ଯୋଉଦିନଠୁ ସେ ଭକ୍ତିର ମୂଲ୍ୟ ବୁଝିଲେ, ଲୀଳାରେ ହଉ ପଛେ ଭକ୍ତିକି ଧରିଲେ, ତାପରେ କୋଉଠି ଯାଇ ପହଞ୍ଚିଲେ, ଗୁରୁ ହେଇଗଲେ। ଯାହାଙ୍କର ପାଦ ଦୋଳିକେ ବ୍ରହ୍ମା ଶିବ ଚାହୁଁଛନ୍ତି, ତାଙ୍କର ଗୁରୁ ଦୁର୍ବାସା ବ୍ରଜାଙ୍ଗନା ମାନଙ୍କର, ଓହୋ ଭାଗ୍ୟ। ବ୍ରହ୍ମା କହୁଛନ୍ତି ଓହୋ ଭାଗ୍ୟ ମୋର, କଣ ବୃନ୍ଦାବନେ କିମ୍ବେ ଗୋଲ୍ମ ଲତ ଔଷଧୀ ନା, ଏଠିକି ଗୋଲ୍ମଟିଏ କି ଲତାଟିଏ କି ଔଷଧି ଗଛଟିଏ, ଔଷଧି ଗଛ ଛୋଟିଆ ଛୋଟିଆ ଗଛ, ବୃକ୍ଷଟିଏ ରାସ୍ତା କଡ଼େ ମୁଁ ହେଇକିରି ରହନ୍ତି କି, ବ୍ରହ୍ମା ତମେ ବ୍ରହ୍ମାଣ୍ଡର ନାଥ, ପିତାମହ ବ୍ରହ୍ମାଣ୍ଡର, ତମେ ଗଛଟିଏ ଯିବାକୁ ଚାହୁଁଛ ନା ନାଇଁ ବୃନ୍ଦାବନରେ, ଆଉ କୋଉଠି ହେଲେ ଲାଭ କିଛି ନାହିଁ, ଆଉ ରାସ୍ତା କଡ଼େ ଲାଭ ବ୍ରଜାଙ୍ଗ ନାମରେ ଯେତେବେଳେ କୃଷ୍ଣ ବ୍ୟାକୁଳ ପ୍ରାଣରେ ଇତସ୍ତତ ଖୋଜି ବୁଲୁଥିବେ ପ୍ରଭୁ, କରଣ୍ଡ ଭିତରେ ପ୍ରଭୁ ଲୁଚି ପଡୁଥିବେ, ଦେଖା ଦଉନଥିବେ, ଏମାନଙ୍କ ଭିତରେ ପ୍ରଚଣ୍ଡ ଆତୁରତା ସୃଷ୍ଟି ହଉ ବୋଲି ଚାହୁଁଥିବେ, ସେତିକବେଳେ ତାଙ୍କ ପାଦ ଧୂଳି ସେଇ ପଥରେ ଗଲାବେଳେ ସେ ତାଙ୍କ ପାଦ ଧୂଳି ଉଡ଼ିକିରି ମୋ ଦେହରେ ପଡ଼ିଛି, ଆଉ ମୁଁ ସେ ପାଦ ଧୂଳି ବ୍ରଜାଙ୍ଗନା ମାନଙ୍କର ମଣ୍ଡି ହେଇକିରି ବସିଥିବି, ରାସ୍ତାକଡ଼ ଗଛରେ ଧୂଳି ଭର୍ତ୍ତି ହେଇଯାଇଥାଏ, ସେ ପାଦ ଧୂଳି ବୋଲି ବ୍ରହ୍ମାଙ୍କ ଭଳିଆ ଲୋକ, ଉଦ୍ଧବଙ୍କ ଭଳିଆ ବ୍ୟକ୍ତି ଯାହାଙ୍କର ପାଦ ଧୂଳି ପାଉଛନ୍ତି, ଇଏ ତାଙ୍କର ଗୁରୁ ହବାର ସ୍ଥାନ ପ୍ରଭୁ ତାଙ୍କୁ ଦେଇଦେଲେ ଟି ଭକ୍ତିକି ଆଶ୍ରୟ ଗଲା ଦିନ ଆମେ ଆଲୋଚନା କରି ଆସିଲେ ଦ୍ୱିତୀୟ କଥା। ତେଣୁ ଅର୍ଜୁନ ଏଇ ପଥ ପ୍ରତି ଶ୍ରଦ୍ଧା ଥିଲେ ଯଥେଷ୍ଟ, ସେ ଲୋକ ଦିନ ନା ଦିନେ ଉଦ୍ଧାର ହେଇଯିବ, ମୋତେ ପାଇଯିବ। ଆଉ ନିଷ୍ଠା ସହକାରେ ଏଇ ପଥରେ ଗତି କଲେ ଅଚିରି ଖୁବ କମ ସମୟ ଭିତରେ, ଏତେ ଶୀଘ୍ର ଏତେ ପଥରେ କାହିଁକି ହଏ, ଯେଉଁ ସ୍ଖଳନ ପତନ ନାହିଁ, ସ୍ଖଳନ ପତନ ହେଲେ ବହୁତ ସମୟ ପଳେଇଲା, ପିଲାଟା ପାଠ ପଢୁଥିଲା ଫେଲ୍ କରିଗଲେ ବର୍ଷେ ଗଲା,
ଆନାଲ ଯଦି ପାସ୍ କରି କରି ପଳାଉଛି, 17-18 ବର୍ଷ ଭିତରେ କଲେଜକୁ ପଳେଇଲା, ଇ ପଥରୁ ସ୍ଖଳନ ନାହିଁ, ଫେଲ୍ ନାହିଁ, ପଛକୁ ଫେରିବାର ନାହିଁ, ଆଗକୁ ଆଗକୁ ହିଁ ଯିବ ଭକ୍ତି ପଥରୁ। ଏଇଟା ଅର୍ଜୁନଙ୍କ ହାତରେ ପ୍ରତିଜ୍ଞା କରେଇ ଦେଇଛନ୍ତି, ତୁମେ ପ୍ରତିଜ୍ଞା କର। କୌନ୍ତେ ପ୍ରତିଜାନୀ ହିଁ, ପ୍ରତିଜାନୀ ପ୍ରତିଜ୍ଞା, ନମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ହେଲେ ସ୍ଖଳନ ପତନ ନାହିଁ। ଏଇଟା ତମେ ଶପଥ କର, ମୁଁ କରେଇ ଦେବିନି ତାକୁ, କେବେ ହେଲେ ତଳକୁ ଖସେଇ ଦେବିନି। କେମିତି ମହାପ୍ରଭୁ ମର୍କଟ ମାର୍ଜାର ନ୍ୟାୟରେ ବିରାଡ଼ି ତା ଛୁଆକୁ ଧରିଲା ଭଳିଆ ମୁଁ ଧରିକିରି ବସିଥିବି ଭକ୍ତକୁ ମୋର, ସେ ପଡ଼ିଯିବ କେମିତି? ମୁଁ ଧରିଛି, ମୁଁ ଧରିଛି, ମାଙ୍କଡ ପିଲା ମାଆକୁ ଧରୁଛି, କିନ୍ତୁ ବିରାଡ଼ି ପିଲାକୁ ବିରାଡ଼ି ନିଜ ଧରିଛି, ମୋ ପିଲାକୁ ମୁଁ ଧରିଛି, ମୋ ହାତରୁ ଖସି ପଡ଼ିବ, ମୋ ପ୍ରାଣ ପଛେ ଯିବ, ମୁଁ ପକେଇ ଦେବିନି, କେବେ ଖସେଇ ଦେବିନି। ତେଣୁ ଭକ୍ତି ପଥରୁ କେହି ସ୍ଖଳିତ ପତିତ ହୁଏ ନା। ଯେ ସବୁ କଥା ଠିକ କଥା, ଏଇଟା ପ୍ରକୃତରେ ଭକ୍ତି ଜିନିଷଟି ରାଜବିଦ୍ୟା ରାଜଗୃହ ସତ ଯେ ଆମେ ବୁଝିଲୁ ସବୁ କଥା, ଏ ବସ୍ତୁଟି ହବ କେମିତି? ତାର ସାଧାରଣ ଭୋଜନ ଦେଇଛନ୍ତି ସତୁ ଯେ, ମୁଁ କେତେ କାଳ ହେଲା କଥା ଶୁଣିଲିଣି, କେତେ ଦିନ ହେଲା ନାମ ଜପ କରୁଛି, ନାମରେ ମନ ଲାଗୁନି, ଭକ୍ତିଭାବ ଆସୁନି, ଦିନେ ହୃଦୟରେ ଆବେଗ ଉଠିଲାନି, କୋହ ଉଠିଲାନି। କେତେବେଳେ ନାମ କରୁ କରୁ କି କଥା ଶୁଣୁ ଶୁଣୁ ଜଗନ୍ନାଥଙ୍କ ପାଇଁ ମୁହୂର୍ତ୍ତଙ୍କ ପାଇଁ ହେଲେ ମୁଁ ପାଗଳ ହେଇଗଲିନି, ମୋର କେତେବେଳେ ଟିକେ ରୋମାଞ୍ଚ ଆସୁନି କି ଅନ୍ତଃକରଣରେ ଗଭୀର ଆନନ୍ଦ ଅନୁଭବ ହଉନି। ତଦର୍ଶନାହ୍ଲାଦ ପରିପ୍ଳୁତାନ୍ତର ହୃଷ୍ୟ ତନୁ ପ୍ରେମ ଭରା ଶ୍ରୁଲୋଚନ ନନାମତ। ଏଇଭଳିଆ ମୁଁ କେତେବେଳେ ଜଗନ୍ନାଥଙ୍କୁ ପ୍ରଣାମ କରିପାରିଲିନି, ଭକ୍ତି କାହିଁ ହଉନି? ଶୁଣ ଶୁଣ, ଭଗବାନ ଏଠି ଗୋଟିଏ ବାଟ ବତଉଛନ୍ତି, ଗୋଟିଏ ବାଟ ବତଉଛନ୍ତି। କହୁଛନ୍ତି କଣ? ତୁମେ ପ୍ରଭୁଙ୍କୁ ପ୍ରଭୁ ବୋଲି ଜାଣିଲଣିଟି, ନା ନିମ କାଠ ଗଣ୍ଡି ବୋଲି ଭାବୁଛ? ଏପର୍ଯ୍ୟନ୍ତ ଆଜ୍ଞା ସେଇଥିରେ ତ ତ୍ୟାର କରୁଛନ୍ତି। ମୁଁ ପ୍ରତିବର୍ଷ ଯୋଉଠି ଦାରୁ ଛେଦନ ହଉଛି ଯାଉଛି ଦେଖିବାକୁ, ସେଠି ମୁଣ୍ଡିଆଟା ଭାବୁଛି ଯେ କୋଉଟା କେମିତି ଦାରୁ ଥିଲା, ମୁଁ ବର୍ତ୍ତମାନ କହିଦେବି ଆଜ୍ଞା, ସବୁ ଦାରୁ ଗୁଡାକ ମୁଁ ଦେଖିବାକୁ ଯାଉଛି। ଶଗଡ଼ରେ ବୋହି ଆଣୁଛନ୍ତି, ବଢେଇ ଅଛନ୍ତି, କାଟି କୁଟିକିରି ମୂର୍ତ୍ତିଟା ତିଆରି କରୁଛନ୍ତି। ତ ଏତିକି ଜ୍ଞାନ ତମର ସେ ନାହିଁଟା ତମେ ଦେଖୁଛ ସେମିତି ଜ୍ଞାନ? ଇଏ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ସର୍ବଶକ୍ତିମାନ, ସର୍ବନିୟନ୍ତା, ଏ ଜ୍ଞାନ ତମର ଉଦୟ ହେଲାଣି? ମୁଁ ଯାହା ଦେଖୁଛି ଶୁଣୁଛି ସେତିକି ହିଁ ଜାଣୁଛି। ଯେଉଁଦିନ ପର୍ଯ୍ୟନ୍ତ ମହାନ ମହତ୍ଵପୂର୍ଣ୍ଣ ଭାଗବତ ସତ୍ତାର ଜ୍ଞାନ ଆସିନି, ଭକ୍ତିଟା କେମିତି ଉଦୟ ହବ? ପ୍ରସଙ୍ଗ କ୍ରମେ ଆମେ ଏହା ଆଲୋଚନା କରିଛେ ଅଳ୍ପ ଟିକେ। ଏଠି ସ୍ପଷ୍ଟ କରି ଆମେ ମନେ ରଖିବା ଉଚିତ ଯେ ଭଗବାନଙ୍କର ମହାନତାକୁ ଜାଣି ପକେଇଲେ ମୁଣ୍ଡଟା ଆପେ ନାହିଁ ଯିବ, କିଡ଼ିଏ ବଡରେ ଗୋପା କି ମହାନ, କେତେ ବଡ ତତ୍ତ୍ୱ, କେତେ ବଡ ଶକ୍ତି, କି ଅଦ୍ଭୁତ, କିପରି ଏଗୁଡ଼ା ସମ୍ଭବ ହଉଛି? ପ୍ରଭୁ ଏଡ଼େ ବଡ ମହାନ, ଯେମିତି ଅର୍ଜୁନଙ୍କର ହେଇଗଲା, ଯେମିତି ବିଶ୍ୱରୂପ ଦେଖି ପକେଇଲେ, କାନ୍ଧରେ ହାତ ପକେଇ ବୋଲୁଥିଲେ, ଆଜି ପର୍ଯ୍ୟନ୍ତ ଠେଲା ପେଲା ହଉଥିଲେ, ଛଡ଼ା ଛଡ଼ି ହେଇ ଖାଉଥିଲେ, ଯେତେବେଳେ ଦେଖିଦେଲେ ଚେହେରାଟାକୁ ଲମ୍ବ ହେଇ ଗୋଟେ ପଡ଼ିଗଲେ ଯେ ଭୟରେ ମୁଣ୍ଡିଆ ବାଜିବାକୁ ବି ପାଦ ପାଖକୁ ଯାଇପାରୁନାହାନ୍ତି, ଏତିକି ଭୟ, ଭିତ ଭିତ ପ୍ରଣମ୍ୟ, ଭୟରେ ଭୟରେ ଚାରି ହାତ ଛାଡ଼ିକିରି ମୁଣ୍ଡିଆ ମାରିଲେ ପ୍ରଣାମ କଲେ, ଭିତ ଭିତ ପ୍ରଣାମ ପଡ଼ିବନି କି? ଆସୁଛି ତ ଆଉ ସେତେବେଳେ ମଧ୍ୟ କାତର କଣ୍ଠରେ କହିବେ ପ୍ରଭୁ ମୁଁ ଆପଣଙ୍କର ମହାନତା, ଆପଣ ଇଡି ବିଶାଳ, ଇଡି ମହାନ, ଇଡି ଅଦ୍ଭୁତ, ଏତେ ବଡ ତତ୍ତ୍ୱ ମୁଁ ଜାଣିନଥିଲି ପ୍ରଭୁ, ମୁଁ ଆପଣଙ୍କ ପାଖରେ ଗୋଟେ ଖଟରେ ଶୋଇପଡ଼ିଛି, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ବିହାର ସତ୍ୟାସନ ଭୋଜନେଶୁ
ଗୋଟେ ଥରରେ ଆପଣଙ୍କ ସାଥିରେ ଖାଇବୁ ଦେଇଛି, ଆପଣଙ୍କ ଉଚ୍ଛିଷ୍ଟକୁ ମଧ୍ୟ ମୁଁ ଭାଜନ ନୁହେଁ। ଆପଣଙ୍କୁ ବର୍ତ୍ତମାନ ଯୋଉ ମହାନତା ମୁଁ ଅନୁଭବ କଲି, ଗୋଟେ ଉଚ୍ଛିଷ୍ଟକୁ ମଧ୍ୟ ମୁଁ ଯୋଗ୍ୟ ନୁହେଁ ଉଚ୍ଛିଷ୍ଟ କଣିକ ପାଇଁ, ଅଥଚ ମୁଁ ଗୋଟେ ଥାଳିରେ ଖାଇ ପକେଇଛି। ଶୋଇଲା ବେଳେ ଆପଣଙ୍କ ହାତ ଉପରେ ଗୋଡ ହାତ ନଦୀ ପକେଇଛି, ମହାପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ବିହାର ଶଯ୍ୟାସନ ଭୋଜନେ ଗୋଟେ ଖଟରେ ବସିଥିଲେ, ଜାଗା ନଥିଲା, ଆପଣଙ୍କୁ ଠେଲି ଦେଇକି ଝାଡ଼ୁ ଖୁଞ୍ଚୁନାହାନ୍ତି, ଝାଡ଼ୁକୁ ବୋଲିକି ମୁଁ ଜବରଦସ୍ତି ଆପଣଙ୍କ ଉପରେ ମରେଇକି ଲଗେଇ ବସି ପଡ଼ିଛି। ଏଭଳିଆ ମୁଁ ବ୍ୟବହାର କରିଦେଇଛି ପ୍ରଭୁ, ପିତୈବ ପୁତ୍ରସ୍ୟ ସଖୈବ ସଖ୍ୟୁ ପ୍ରିୟା ପ୍ରିୟାୟା ଅସିଦେବ ଶୁଣ, ମୋତେ ଏଭଳିଆ କ୍ଷମା କରିଦିଅନ୍ତୁ। ପୁଅର ଭୁଲକୁ ବାପ ଯେମିତି କ୍ଷମା କରିଦିଏ, ପିତୈବ ପୁତ୍ରସ୍ୟ ସଖୈବ ସଖ୍ୟୁ, ଜଣେ ପ୍ରିୟ ସଖା ଗୋଟେ ଭୁଲ କରିଦେଲେ ଆର ଜଣ ହେଇଗଲା ତ ହେଇଗଲା, କାହିଁକି ଗୋଟା ଚିନ୍ତା କରୁଛୁ, ଜାଣ ଏଟା କିଛି ବିଚାର କରୁନାହୁ, ଭାଇ ତ ଗଲା ଗୋଟେ ଘଟଣା, ଏମିତି ଭୁଲ ହେଇଗଲା, ଆଉ ଜଣ ତ ହେଇଗଲା କଣ କରୁଥିଲା, ଛାଡ଼। ସଖେଇବ ସଖ୍ୟୁ ପ୍ରିୟ ପ୍ରିୟାୟା, ପ୍ରିୟାର ଅପାର ଦୋଷକୁ ପ୍ରିୟତମ ଯେପରି କ୍ଷମା କରିଦିଏ ଗ୍ରହଣ କରେ ନା, ସେଇଭଳିଆ ମୋତେ କ୍ଷମା କରିଦେ, ଏଠି ପ୍ରେମ ଆସିଗଲା, ଏଇଟା ହିଁ ପ୍ରେମ। ପିତେଇବ ପିତ୍ର ସେ ବାତ୍ସଲ୍ୟ ପ୍ରେମ, ସଖେଇବ ସଖ୍ୟୁ ସଖ୍ୟ ପ୍ରେମ, ପ୍ରିୟ ପ୍ରିୟାୟା କାନ୍ତା ପ୍ରେମ, ସବୁଗୁଡ଼ାକ ଆସିଗଲା। ଏଠି ଭକ୍ତିଟା ପ୍ରେମରେ ପରିଣତ ହେଇଯାଉଛି, ଭକ୍ତିଟା ପ୍ରଥମେ ଭାବ ହେଇଗଲା, ଭାବରୁ ପ୍ରେମ ହେଇଯାଉଛି, ତାର ସୂଚନା ଗନ୍ଧ ଦେଇଦେଇଛନ୍ତି ଗୀତାରେ। ଆଉ ତା ଡିଟେଲ କହିବା ଶାସ୍ତ୍ର ନୁହେଁ, ଏଡ଼ିକି ଶାସ୍ତ୍ରଟିଏ। ଏତାଦୃଶ ଯେଉଁ ଭକ୍ତି, ସେ ଭକ୍ତିଟା ଚକ୍ରି କେତେବେଳେ ଆସ ହୃଦୟରେ ନା, ପ୍ରଭୁଙ୍କର ମହାନତାଟାକୁ ଜାଣିଲେ। ଏଣୁ ଭଗବାନ ନିଜ ଭକ୍ତିର ଶିକ୍ଷା ଦେବା ପୂର୍ବରୁ ନିଜର ମହାନତାଟାକୁ ଦେଖେ, ଦେଖ ମୁଁ କଣ, ଚିନ୍ତା କର, ଅନୁଭବ କର ବୋଲି ଏଇ ଅଧ୍ୟାୟର ନବମ ଅଧ୍ୟାୟର ଚତୁର୍ଥ ଶ୍ଳୋକରେ ଭଗବାନ କହୁଛନ୍ତି। ଚତୁର୍ଥ ଶ୍ଳୋକ ଦେଖନ୍ତୁ, ମୟା ତତମିଦମ ସର୍ବହଂ ଜଗଦା ବ୍ୟାଘତ ମୂର୍ତ୍ତିନା ମତସ୍ଥାନେ ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତଃ ନ ଚ ମତସ୍ଥାନି ଭୂତାନି ପଶ୍ୟମେ ଯୋଗମ ଐଶ୍ୱରମ୍ ଭୂତ ବୃନ୍ନ ଚ ଭୂତସ୍ଥୁ ମମାତ୍ମା ଭୂତ ଭାବନଃ। ବିଚିତ୍ର ଶ୍ଳୋକ, ବ୍ୟାସଦେବ ପ୍ରକୃତରେ ସାକ୍ଷାତ ଭଗବାନଙ୍କ ଅବତାର। ଏ ଶ୍ଳୋକକୁ ସନ୍ନିହିତ କରିଛନ୍ତି ଏଠି, ଯଦିଓ ଭଗବାନ ନିଜ ମୁହଁରେ କହିଛନ୍ତି। କଣ ଏଠି କହୁଛନ୍ତି, ଅର୍ଜୁନ ମୁଁ ଅର୍ଜୁନ ତୁମ ସଖା କୃଷ୍ଣ ଦ୍ୱାରକାବାସୀ ସାଧାରଣ ସିପାହୀ ଟିଏ ଉଗ୍ରସେନ ରାଜାଙ୍କର, ଯାହା ସହିତ ତୁମେ ଶିଶୁକାଳର ମିଳାମିଶା କରୁଛ, ଆଉ ମୋର ଜଣେ ପ୍ରିୟ ବନ୍ଧୁ କହିଲେ ଜଣେ ତୁମେ, ପିଲାଦିନେ କେତେ ସାଙ୍ଗ ଥିଲେ, ବର୍ତ୍ତମାନ ପରିଣତ ବୟସରେ ମୋର ବିଶ୍ୱସ୍ତ ମିତ୍ର ତୁମେ ଜଣେ, ଆଉ ଦ୍ୱିତୀୟ କେହି ତ ଦୁଶୁନାହାନ୍ତି, ଆଉ ମୋ ମିତ୍ର ପାଉନି, ତୁମେ ଜଣେ। ଉଦ୍ଧବ ଜଣେ ଅଛନ୍ତି ଯେ ସେ ମିତ୍ର ନାହିଁ, ବୃତ୍ତି ମୋର ମନ୍ତ୍ରୀ, ମୁଁ ତାଙ୍କୁ କେତେ ସ୍ଥାନ ଦଉଛି ସେ ଅଲଗା କଥା, କିନ୍ତୁ ଆଚରଣରେ ସେ ବୃତ୍ତି ସ୍ଥାନୀୟ ଦାସ ସ୍ଥାନୀୟ ସଖା ନୁହନ୍ତି କି ପିତାମାତା ନୁହନ୍ତି, କିନ୍ତୁ ମିତ୍ର ତୁମେ ଜଣେ। ଉଦ୍ଧବ ମୋର ଜଣେ କର୍ମଚାରୀ,
କିନ୍ତୁ ତୁମେ ମୋର କର୍ମଚାରୀ ନୁହଁ, ତୁମେ ମୋର ମିତ୍ର, ସେଇ କୃଷ୍ଣ ମୁଁ, ଯାହାକୁ ତୁମେ ମାଉସୀ ପୁଅ ଭାଇ ଭାବରେ ଗ୍ରହଣ କରିଛ, ସେଇ କୃଷ୍ଣ ମୁଁ, ମୋର ବାସ୍ତବ ପରିଚୟ ମୁଁ ଟିକେ ସୂଚନା ଦଉଛି, ମୁଁ କିଏ, ମୟା ତତମ ଇତମ ସର୍ବମ ଜଗତ ବ୍ୟକ୍ତ ମୂର୍ତ୍ତି ନା, ଏଇ ଯୋଉ ଜଗତଟା ତମେ ଦେଖୁଛ, ଏ ଜଗତ, ଏ ଜଗତରେ ମୁଁ ସର୍ବତ୍ର ବ୍ୟାପ୍ତ ହେଇକିରି ଅଛି, ତତମ ବ୍ୟାପ୍ତମ, ମୟା ତତମ ତତମ ବ୍ୟାପ୍ତମ, ମୟା ମୋ ଦ୍ୱାରା, ମୋ ଦ୍ୱାରା ଏ ଜଗତ ପୁରା ତତମ ବ୍ୟାପ୍ତ ହେଇଯାଇଛି, ତେଣୁ ତ ମତେ ଲୋକେ ବିଭୁ ବୋଲି କହନ୍ତି, ମତେ ଲୋକେ ବିଭୁ ବୋଲି କହନ୍ତି, ବ୍ୟାପନଶୀଳ ସର୍ବତ୍ର, ଏ ବ୍ରହ୍ମାଣ୍ଡର ସର୍ବତ୍ର ମୁଁ ବ୍ୟାପ୍ତ ହେଇରହିଛି, ତମ ଆଖି ଆଗରେ ସିନା ତମ ସାରଥି ହେଇ ବସିଛି, ଦଉଡ଼ିଟିଏ ସାତ ଖଣ୍ଡେ ଧରିକିରି ପଗଡ଼ି ବାନ୍ଧିକିରି ଶିରସ୍ତ୍ରାଣ ପିନ୍ଧିକିରି ବସିଛି, ସାନ୍ଦୁ ପିନ୍ଧିକିରି ବସିଛି, ଘୋଡ଼ା ଉଡ଼ଉଛି, ତମ ରଥ ଚଳଉଛି, କିନ୍ତୁ ପ୍ରକୃତରେ ଏଇଠି ବସି ଥାଇକିରି ମଧ୍ୟ, ଏଇଠି ବସି ଥାଇ ଏ ସାରଥି ରୂପରେ ଏଠି ବସି ଥାଇ ମଧ୍ୟ ମୁଁ ସମଗ୍ର ବିଶ୍ୱରେ, ସମଗ୍ର ବ୍ରହ୍ମାଣ୍ଡରେ ବ୍ୟାପକ ଭାବରେ ରହିଛି, ଏଇଠି ମତେ ଯେତିକି ଡେନ୍ସିଟିରେ ପାଇବ ଘନତା ବହଳ, ଯେତିକିରେ ପାଇବ ସର୍ବତ୍ର ସେତିକିରେ ପାଇବ, ସର୍ବତ୍ର ମୁଁ ବ୍ୟାପିକିରି ଅଛି। ମହାପ୍ରଭୁ ଆପଣ ସବୁଠି ବ୍ୟାପିକିରି ଅଛନ୍ତି ନା? ହଁ, ସର୍ବତ୍ର ବ୍ୟାପିକିରି ଅଛି, ସର୍ବତ୍ର ବୋଲେ କେତେ, ପୁରା ବ୍ରହ୍ମାଣ୍ଡଟା, ପୁରା ବ୍ରହ୍ମାଣ୍ଡଟା, ପାତାଳ ଠାରୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ଚତୁର୍ଦ୍ଦଶ ଭୁବନ ସବୁଠି ବ୍ୟାପିକି ରହିଛି, ସବୁଠି ବ୍ୟାପିକି ରହିଛି। ଲୁଣ ମୁଣ୍ଡାଟେ ମିଶ୍ରି ଖଣ୍ଡୁଟେ ପାଣିରେ ପକେଇ ଦବା, ମିଳିଗଲା ବାରଣା, ମିଳିଗଲା ଏ ଯୋଉ ବାରଣା ମିଳିଗଲା, ଆଉ ଚାରଣା ଅଛି, ସେ ବାରଣାଟା ପାଣିରେ ରହିଛି, ପାଣିରେ ମିଶି ଯାଇଛି ତ, ପାଣିରେ ପତଳା ହେଇ ରହିଛି, ମିଶ୍ରି ବତୁରି ଦେଇ ଯାଇଥିଲେ ପିଇବା ବୋଲି ଆସି ଫେଟିଲା ବେଳକୁ ପୁରା ବତୁରିନି, ଆହୁରି ଖଣ୍ଡେ ରହିଯାଇଛି, ଏବଂ ଚତୁର୍ଦିଗରେ ଜଳରେ ପୂର୍ଣ୍ଣ ହେଇକି ରହିଛି। ବାରଣା ପରିମାଣ ମିଶ୍ରି 75% ପାଣିରେ ମିଳେଇ ଯାଇଛି, ସେଟା ପାଣିରେ ଚତୁର୍ଦିଗରେ ରହିଛି, ସବୁ ପାଣିରେ, ଏ ପାଖୁଟା ମିଠା, ସେ ପାଖୁଟା ଖଟା, ସେମିତି ଲାଗୁନି, ଚତୁର୍ଦିଗ ସମାନ ମିଠା ରହିଛି, କିନ୍ତୁ ମଝିରେ ଯୋଉ ଖଣ୍ଡୁଟି ପଡିଛି ସେ ଖଣ୍ଡ ଦାନା ହେଇକି ରହିଛି, ତାର ଡେନ୍ସିଟି ବେଶୀ, ବାହାରେ ପାଣିରେ ପତଳା ହେଇକିରି ଅଛି, ଏ ଖଣ୍ଡୁଟାକୁ ଚୋବେଇଲେ ଯେତିକି ମିଠା ଲାଗିବ, ପାଣିଟାକୁ ପିଇଲେ ସେତିକି ମିଠା ଲାଗିବନି, କାହିଁକି ଆଜି କଣ ମୋଟା ଆକାରରେ ଅଛି, ମିଶ୍ରିଟା ଯୋଉ ଖଣ୍ଡୁଟି ରହିଯାଇଛି ସେଟା ଖୁବ ମୋଟା ଆକାରରେ ଅଛି, ସଘନ ଅବସ୍ଥାରେ ଅଛି, ତାର ଘନତା ବହୁତ ବେଶୀ, ଯେ ମିଳିଗଲା ସେ ତ ପତଳା ହେଇଗଲା, ଆଉ ସେଇଭଳିଆ ଭାବନ ଯେ ମୁଁ ଏଇଠି ବସିଛି, ମିଶ୍ରିର ଯୋଉ ଚାରଣା ବାକି ରହିଯାଇଛି ସେଇଟା ଏଇଟା, ଆଉ ବ୍ରହ୍ମାଣ୍ଡ ଜାଗାରେ ମୁଁ ପତଳା ହେଇକିରି ମିଶିକିରି ଅଛି, ସେମିତି ନୁହଁ, ସେମିତି ନୁହଁ, ଏଠି ଯେତିକି ମୋର ଘନତା ସର୍ବତ୍ର ସେତିକି। ତାପରେ ଏଇଟା କେମିତି ସମ୍ଭବ ଅଛି, ଚୁପ୍ ରହ, ଖାଲି ଶୁଣ, ହେଲେ ସେ ଶୁଣ, ହେଲେ ମୁଁ ଯେମିତି ଏଠି ବସିଛି ଏଇ ହିସାବରେ, ଆଉ ଗୋଟେ କଥା କହିବି ଅର୍ଜୁନ, ଆଉ ଗୋଟେ କଥା କହିବି, ଏଠି ମୋର ଯେମିତି ମୂର୍ତ୍ତି ଅଛି, ଦୁଇଟା ହାତ ଦୁଇଟା ଗୋଡ ଶ୍ୟାମ ବର୍ଣ୍ଣ, ସାଞ୍ଜୁ ପିନ୍ଧିଛି, ହାତରେ କୋରଡ଼ା ଧରିଛି, ପାଦରେ ଜୋତା ପିନ୍ଧିଛି ଲୁହାର ଜୋତା,
ଆଉ ଆଖି ନାକ କାନ ଯୋଉ ଭଳିଆ ଅଛି, ଏଇ ଯୋଉ ମୋର ମୂର୍ତ୍ତିଟି ତମେ ଦେଖୁଛ, ସାରଥି ବେଶରେ ରଥ ଉପରେ ବସେଇ ବସେଇକିରି ଗୋଟେ ଫଟୋ ଉଠେଇଲେ ଜଣଙ୍କୁ, ସେ ଯେମିତି ଦୁଶିବ ଯୋଉ ମୂର୍ତ୍ତି, ସେଇ ମୂର୍ତ୍ତିରେ ମୁଁ ବସିଛି, ଏଇଟା ମୋର ଯେମିତି ମୂର୍ତ୍ତି ବ୍ରହ୍ମାଣ୍ଡରେ ମୁଁ ଯୋଉ ବ୍ୟାପିକରି ରହିଛି, ସେ ବ୍ୟାପନଶୀଳ ମୂର୍ତ୍ତିଟା ଆମେ ଦେଖୁଛନ୍ତି, ଗୋଟେ ମୂର୍ତ୍ତି, ଗୋଟେ ବିଗ୍ରହ, ଗୋଟେ ମୂର୍ତ୍ତି, ସୁଖ ଆକାରରେ ନାହିଁ, ନିରାକାର ବ୍ରହ୍ମ ଭଳିଆ ନାହିଁ, ଆକାଶ ଭଳିଆ ରୂପ ବିହୀନ ନାହିଁ, ରୂପ ଅଛି। ମୟା ତତ୍ତମ ଇଦମ ସର୍ବମ ଜଗତ ଅବ୍ୟକ୍ତ ମୂର୍ତ୍ତି ନା। ଏ ଯେ ମୂର୍ତ୍ତି ଶବ୍ଦଟି ପୁରେଇ ଦେଇକିରି ଭଗବାନ ଏମିତି ଅଡୁଆରେ ପକେଇ ଦେଇଛନ୍ତି ଆମକୁ, ମୋର ଗୋଟେ ମୂର୍ତ୍ତି ଅଛି, ମୁଁ ମୂର୍ତ୍ତିମାନ, ତମ ଆଗରେ ଯେମିତି ଗୋଟିଏ ମୂର୍ତ୍ତିରେ ବସିଛି, ମୋର ଗୋଟେ ଫିଗର ଅଛି, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ ବ୍ୟାପିକ ରହିଛି ସେଠି ମଧ୍ୟରେ ଗୋଟେ ମୂର୍ତ୍ତି ଅଛି। ମହାପ୍ରଭୁ ଏ ମୂର୍ତ୍ତିଟା ଦୁଶୁଛି, ଆପଣ ହଳଦିଆ ଲୁଗା ପିନ୍ଧିଛନ୍ତି, ନୀଳ ରଙ୍ଗର ପାଗୁଡ଼ି ବାନ୍ଧିଛନ୍ତି, ଶ୍ୟାମଳ ବର୍ଣ୍ଣର ଆଙ୍ଗୁଠି ଗୁଡିକ, ନଖ ଗୁଡିକ ଚନ୍ଦ୍ରମା ଭଳିଆ ଚକ ଚକ ଦୁଶୁଛି, କାହିଁ ବ୍ରହ୍ମାଣ୍ଡରେ ଥିବା ମୂର୍ତ୍ତିଟା ମଧ୍ୟ ଦୁଶୁନି ମହାପ୍ରଭୁ? ସେଟା ଅବ୍ୟକ୍ତ ମୂର୍ତ୍ତି। ମୟା ତତ୍ତମ ଏଦମ ସର୍ବମ ତତ୍ତମ ବ୍ୟାପ୍ତମ ସର୍ବମ ଜଗତ ସର୍ବମ ସକଳ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ, ସକଳ ବ୍ରହ୍ମାଣ୍ଡ ନୁହଁ, ଆମେ ଆଗ ଗୋଟିଏ ବ୍ରହ୍ମାଣ୍ଡ କଥା ଚିନ୍ତା କରନ୍ତୁ, ଆମର ଏ ବ୍ରହ୍ମାଣ୍ଡଟି, ଏ ବ୍ରହ୍ମାଣ୍ଡର ସର୍ବତ୍ର ମୁଁ ଅଛି ଏବଂ ଗୋଟେ ମୂର୍ତ୍ତିରେ ରହିଛି, ସେଠି ମଧ୍ୟ ମୋର ଗୋଟେ ମୂର୍ତ୍ତି ଅଛି, ଏଠି ତମ ପାଖରେ ବସିଛି ଯେମିତି ଗୋଟେ ମୂର୍ତ୍ତି ଅଛି, ସେଠି ମଧ୍ୟ ଗୋଟେ ମୂର୍ତ୍ତି ଅଛି, ଏଠି ମୋର ଯେତିକି ବଳ ସେଠି ସେତିକି ବଳ, ମୋର ଦାନା ଏଠି ଯେତିକି ବହଳ ଉପାଦାନ, ଦାନା ତ ନୁହଁ ଉପାଦାନ, ମୋର ଶାରୀରିକ ଉପାଦାନ ଏଠି ଯେତିକି ବହଳ, ଦେନ୍ ସେଠି ଘନତା, ବ୍ରହ୍ମାଣ୍ଡର ସର୍ବତ୍ର ମୋର ମୂର୍ତ୍ତି ସେତିକି ବହଳ, ଏଠି ଯେତିକି ଶକ୍ତି ସେଠି ସେତିକି ଶକ୍ତି, ଏଠି ଯେଉଁ ଭଗବତ୍ତା ସମଗ୍ର ବ୍ରହ୍ମାଣ୍ଡରେ ମୋର ଯେଉଁ ମୂର୍ତ୍ତିଟି ଅଛି ସେଥିରେ ସେଇ ଭଗବତ୍ତା, ମହାପ୍ରଭୁ ସେ ମୂର୍ତ୍ତିଟା ଦୁଶୁନି, ସେଟା ଅବ୍ୟକ୍ତ ହୋ, ଅବ୍ୟକ୍ତ ଇନ୍ଦ୍ରିୟ ଅଗୋଚର ମୋର ମୂର୍ତ୍ତି, ମୁଁ ନିଜେ, କିନ୍ତୁ ଇନ୍ଦ୍ରିୟ ଅଗୋଚର, ସକଳ ବ୍ରହ୍ମାଣ୍ଡରେ ଗୋଟିଏ ମୂର୍ତ୍ତି, ଗୋଟିଏ ମୂର୍ତ୍ତି ସକଳ ବ୍ରହ୍ମାଣ୍ଡରେ ବ୍ୟାପିକ ରହିଛି, ଏଠି ଯେମିତି ଗୋଟିଏ ମୂର୍ତ୍ତି ବସିଛି, ଅର୍ଜୁନ ଆଉ ଗୋଟେ କଥା କହିବି, ରହସ୍ୟ, ସେ ମୂର୍ତ୍ତିଟା ମୋର ଏଇ ଦେହ ଭିତରେ ମଧ୍ୟ ଅଛି, କାହିଁକିନା ବ୍ରହ୍ମାଣ୍ଡର ମୁଁ ଗୋଟେ ଅଂଶ, ଏ ରଥଟା କଣ ବ୍ରହ୍ମାଣ୍ଡର ଗୋଟେ ଅଂଶ ନାହିଁ କି? ଏଡ଼ିକି ଗୋଡ଼ିଟା କଣ ପାହାଡ଼ର ଗୋଟେ ଅଂଶ ନୁହଁ କି? ସେ ମୂର୍ତ୍ତିଟା ଏଠି ଅଛି, କିନ୍ତୁ ମୋର ସେ ଅଦ୍ଭୁତ ଅଲୌକିକ ମୂର୍ତ୍ତି ଇନ୍ଦ୍ରିୟରେ ଦୃଶ୍ୟ ନାହିଁ। ଏଇଟା କେମିତି ସମ୍ଭବ ହଉଛି ମହାପ୍ରଭୁ? ମୂର୍ତ୍ତି ମାତ୍ରେ ତ ଦୁଶିଯିବ, ଚାକ୍ଷୁଷ ହବ ନା, ସେଟା ମୋର ଅଚିନ୍ତ୍ୟ ଶକ୍ତି ହୋ ଅର୍ଜୁନ, ତମେ ଚିନ୍ତା କରିପାରିବନି ସେଟା କେମିତି ସମ୍ଭବ ହଉଛି, ମୋର ସେ ବଳ ଅଛି, ଏଟା ମହା ଭଗବାନ କଣ କହୁଛନ୍ତି, କହୁଛନ୍ତି ଅର୍ଜୁନ ମୟାଦମ ମୟା ସର୍ବମ ତତମ ମୟା ତତମ ଇଦମ ସର୍ବମ, ଇଦମ ଶବ୍ଦରେ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝାଏ ଆପଣମାନଙ୍କୁ ଭାଗବତରୁ ଆମେ ଆଲୋଚନା କରୁଛୁ, ଇଦମ ଶବ୍ଦ ତତ୍ ଶବ୍ଦଟା ଯେମିତି ଭଗବାନଙ୍କୁ ବୁଝେଇବ, ଇଦମ ସର୍ବଟା ବିଶ୍ୱକୁ ବୁଝେଇବ, ମୟା ତତମ ଇଦମ ସର୍ବମ ତତଂ ବ୍ୟାପ୍ୟମ, ତତମ ତତ କହିଲେ ବ୍ୟାପକ, ବ୍ୟାପିକିରି ରହିଛି, ମୟା ତତମ ଇଦମ ସର୍ବମ ଜଗତ ଅବ୍ୟକ୍ତ ମୂର୍ତ୍ତିନା,
କିଛି ଭାଙ୍ଗିଦେଲେ ଟିକେ ବୁଝିବାକୁ ସହଜ ହବ। ଆମେ ଆଲୋଚନା କରିଦେଇଛେ ତ, ଜଗତ ଅବ୍ୟକ୍ତ ମୂର୍ତ୍ତି ନା ମତ ସ୍ଥାନେ ସର୍ବଭୂତାନି, ଯେ ସବୁ ପ୍ରାଣୀ ଗୁଡାକ କୀଟପତଙ୍ଗ ଠୁ ଆରମ୍ଭ କରି ଇନ୍ଦ୍ର ଐରାବତ ପର୍ଯ୍ୟନ୍ତ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ମୋର ସେ ଦେହରେ ଅଛନ୍ତି। ଯୋଉ ଅବ୍ୟକ୍ତ ରୂପଟା ମୋର ନାହିଁ, ତାରି ଦେହରେ ଅଛନ୍ତି, ସେଇଠି ବାସ କରୁଛନ୍ତି। ଅର୍ଜୁନ ତୁମେମାନେ ଯେମିତି ମାଟି ଉପରେ ଚଲାବୁଲା କରୁଛ, ଚଳପ୍ରଚଳ ହଉଛ, ଏ ମାଟି ଯଦି ନଥାନ୍ତା, ଶୂନ୍ୟ ହେଇଥାନ୍ତା, ତମେ କଣ ଏମିତି ଚଳପ୍ରଚଳ କରିପାରନ୍ତ ନା, ଘର ତିଆରି କରିପାରନ୍ତ ନା, ଡେଇଁପାରନ୍ତ ନା, ଖେଳିପାରନ୍ତ ନା, କଣ କରୁଛ? ଖାଲି ତ ଭାସୁଥାନ୍ତ, ଭଲି ଭାସୁଥାନ୍ତ। ଏ ମୃତ୍ତିକା ଉପରେ, ପୃଥିବୀ ଦେବୀ ଉପରେ ୟା ନା ଧରା, ସେ ସମସ୍ତଙ୍କୁ ଧରି ରଖିଛି ବୋଲି ଧରା ପୃଷ୍ଠରେ ତମେମାନେ ଯେମିତି ବାସ କରୁଛ, ନିର୍ଭୀକ ନିଶ୍ଚିନ୍ତରେ ଚିନ୍ତା ନାହିଁ, ଦୌଡ଼ିକିରି ପଳାଉଛ, ଡେଇଁ ପଡ଼ୁଛ, ଲଙ୍ଗ ଜମ୍ପ ହାଇ ଜମ୍ପ କରୁଛ, ଉଚ୍ଚ ସ୍ଥାନରୁ ତଳକୁ ଡେଇଁ ପଡ଼ୁଛ, ୟା ଉପରେ ବସୁଛ, ଉଠୁଛ, ଶୋଉଛ, ଚାଲୁଛ, କେତେବେଳେ ତମ ମନରେ ଚିନ୍ତା ନାହିଁ ଯେ ମୁଁ ଶୋଇ ପଡ଼ୁଛି, ଯେ ନିଦ ହେଇଗଲି, ଯଦି ଏଇଟା କୁଆଡ଼େ ପଳେଇବ ମାଟିଟା ମୁଁ ଖଟ ତଳୁ, ମୁଁ କୁଆଡେ ଗଳି ପଡ଼ିବି, କିନ୍ତୁ ମାଟିଟା କୁଆଡେ ପଳେଇବ, ଏଇଟା ଧରା କୁଆଡେ ଯିବନି, ଆମର ସେ ଚିନ୍ତା କେବେ ହେଲେ ଆସୁନି, ନିଦ ହେଇଗଲେ କାଳି ଯଦି ଯଦି ଗଳି ପଡ଼ିବ, ମାଟିଟା କୁଆଡେ ପଳେଇବ, ଏଠୁ ପୃଥିବୀଟା ମୋ ଅବସ୍ଥା କଣ ହବ? ଯେମିତି ନିଶ୍ଚିନ୍ତ କୋଟି ଜୀବ, ଅନନ୍ତ କୋଟି ଜୀବ, କୀଟ ଠୁ ଆରମ୍ଭ କରି ବ୍ରହ୍ମାଙ୍ଗ ପର୍ଯ୍ୟନ୍ତ ନିଶ୍ଚିନ୍ତରେ ମୋର ସେ ମୃତ୍ୟୁ ଉପରେ ଅଛନ୍ତି। ମତ ସ୍ଥାନୀ, ମତ ସ୍ଥାନୀ, ସେମାନେ ସ୍ଥାନ ରୂପେ ମୋର ସେ ଶରୀରଟାକୁ ପାଇଛନ୍ତି। ଏ ଯେତେ ଜୀବ ଅଛନ୍ତି ପ୍ରାଣୀ, ଏମାନେ ସ୍ଥାନ ରୂପେ ମୋର ସେ ଦେହଟାକୁ ପାଇଛନ୍ତି। ମତ ସ୍ଥାନୀ ସର୍ବଭୂତାନି, ଭୂତ ପ୍ରାଣୀ ସମୂହ, ମତ ସ୍ଥାନୀ ସର୍ବଭୂତାନି ନ ଚାହୁଁତେ ସ୍ୱବସ୍ଥିତ, ମୁଁ ତାଙ୍କ ଭିତରେ ନାହିଁ, ହଉ ସିଏ ମୋ ଦେହରେ ଅଛନ୍ତି, ମୁଁ ତାଙ୍କ ଦେହରେ ନାହିଁ, ସେ ମୋ ଦେହରେ ଅଛନ୍ତି। ପୁଣି ଚଟକିରି କହୁଛନ୍ତି ଆର ଶ୍ଳୋକରେ, ନ ତ ମତ ସ୍ଥାନୀ ଭୂତାନି, ନା ନା ମୋ ଦେହରେ ନାହାନ୍ତି, ଆମେ ସେଆଡ଼କୁ ଯିବା ନା, ଟିକେ ରଖନ୍ତୁ, ଏଇଟାକୁ ସଜାଡ଼ିଲେ ତାପରକୁ ଯିବା। ଭଗବାନଙ୍କର ଗୋଟେ ଅବ୍ୟକ୍ତ ମୂର୍ତ୍ତିରେ ଏ ବ୍ରହ୍ମାଣ୍ଡଟା ଆଶ୍ରୟ ନେଇଛି। କାକୁଡି ଲତାଟେ ଆମେ ଲଗେଇଥିଲେ ଅଗଣାରେ, କାକୁଡି ଗଛଟେ ତା ମୂଳ ଟିକେ କେମିତି ସାର ଫାରରେ ପଡ଼ିଗଲା, ବଡ଼ ସୁନ୍ଦର ପଲ୍ଲବିକିରି ପଡ଼ିଯାରେ, କାକୁଡି ଗଛଟି ବଡ଼ ତେଜରେ ଉଠୁଛେ ରେ, ଏ ଖଣ୍ଡେ ରଞ୍ଜା ପୋତି ଦିଅ ରେ, ଖଣ୍ଡେ ରଞ୍ଜା ପୋତି ଦିଅ, ବଡ଼ ରଞ୍ଜାଟେ, ରଞ୍ଜା ବୋଲି ବୁଝୁଥିବେ, ଆଜିକାଲି ଆଉ ବ୍ୟବହାର ନାହିଁ, ଯୋଉ ଗୋଟେ ଗଛର ଡାଳୁଟେ, ତାର ପତ୍ର ନଥିବ, ଖାଲି ଡାଳ ଗୁଡ଼ା ଥିବ, ସରୁ ସରୁ ଡାଳ ପର୍ଯ୍ୟନ୍ତ, ତାକୁ ନେଇକିରି ପୋତିଦେଲେ ତା ମୂଳରେ, ସିଏ ତା ଉପରେ ଲଟେଇକିରି ଯେମିତି ଆଶ୍ରୟ ନିଏ, ରଞ୍ଜାଟି ଠିଆ ହେଇକି ଦୃଢ଼ ଭାବରେ ହଲଚଲ ହବାର ନାହିଁ, ପୋତା ହେଇଛି ଖୁବ୍ ଭଲ କରି, ସିଏ ତା ଉପରେ ସର୍ବାଙ୍ଗରେ ଲଟେଇ ହେଇଯାଇଛି, ଗୁଡ଼େଇ ହେଇକି ରହିଛି, ସେ ରଞ୍ଜା ଦେହରେ ଯେମିତି ଲତା ଆଶ୍ରୟ ନେଇକିରି ତାର ଜୀବନଟି ବିତଉଛି, ଆଉ ନିର୍ଭୀକ ଭାବରେ ତା ଉପରେ ଚଳପ୍ରଚଳ ହଉଛି, ସେମିତି ସମସ୍ତ ଜୀବ ଗୁଡାକ ମୋର ସେଇ ଦେହକୁ ଆଶ୍ରୟ କରି ତାରି ଉପରେ ଲଟପଟି ଲଟେଇକିରି ଉଡ଼େଇ ଚୁଡ଼େଇ ଆରାମରେ ଅଛନ୍ତି। ତାଙ୍କ ମନରେ ଟିକେ ଭାନ୍ତି ନାହିଁ, ଟିକେ ଭୟ ନାହିଁ, କିଛି ନାହିଁ। କଣ ସେ ରୂପଟା, ସେ ଅବ୍ୟକ୍ତ ରୂପଟା କଣ, ସେ ଅବ୍ୟକ୍ତ ରୂପଟା କଣ, ଯୋଉ ରୂପଟା କଥା ଭଗବାନ କହୁଛନ୍ତି, ସମସ୍ତ ବିଶ୍ୱରେ ବ୍ରହ୍ମାଣ୍ଡରେ ବ୍ୟାପିକିରି ରହିଛି। ଗୋଟେ କଥା ମନେ ପଡୁଛି, କୁମ୍ଭକର୍ଣ୍ଣ ଗଲା ଯୁଦ୍ଧ କରିବାକୁ ପ୍ରଭୁ ଶ୍ରୀରାମଙ୍କ ସାଥିରେ, ମଲ୍ଲା ଇନ୍ଦ୍ରଜିତ ମଧ୍ୟ ଗଲା, ଶିବ ଲକ୍ଷ୍ମଣଙ୍କ ହାତରେ ମଲ୍ଲା, ଜଣେ ରାମଙ୍କ ହାତରେ ଉଦ୍ଧାର ହେଲା, ଜଣେ ଲକ୍ଷ୍ମଣଙ୍କ ହାତରେ ଉଦ୍ଧାର ହେଲା,
ରାବଣକୁ ଚିନ୍ତା ବଢ଼ିଗଲା। ଯେତେବେଳେ ଏ ଦି ଜଣ ଥିଲେ ତାର ଖାତିର ନଥିଲା, ଏଗୁଡ଼ାକ କେବଳ ବିଶ୍ୱ ନାହିଁ କୋଟି ବିଶ୍ୱ ବିଜୟୀ, ଏଗୁଡ଼ାକର ମୃତ୍ୟୁ ନାହିଁ। ଏ ଦିଟା ଶକ୍ତି ମହାଶକ୍ତି ଯୋଡ଼େ ମୋ ପାଖରେ ଅଛି, ଏ ଜନ୍ଦା ପିମ୍ପୁଡ଼ି ଭଳିଆ ଏଇ ସୈନ୍ୟ ସିପାହୀ ଗୁଡାକ ରାକ୍ଷସ ଗୁଡାକ ମଲେ ଯେ ମରନ୍ତୁ, ଦିଟା ମହାଶକ୍ତି ମୋ ପାଖରେ ଅଛି, ଏହାକୁ କିଏ ତଳେଇ ପାରିବନି କି ହଲେଇ ପାରିବନି। ରାମ କଣ ଦେଖୁଥିବ ମୋର ନିରପେକ୍ଷାକରି ଭାବରେ ଥିଲା, ତାତ୍ସଲ୍ୟ କରୁଥିଲା ଏସବୁ ଗୁଡାକ। ଯେତେବେଳେ ଇଦୁଟି ଚିଲି ଚାଲିଗଲେ ତାର ଚିନ୍ତା ପଡ଼ିଗଲା, ସେ ଚିନ୍ତା ପଡ଼ିଗଲା ଗାଲରେ ହାତ ଦେଇକିରି ବସିଛି, ଆଉ ରାଗରେ ଗଲା ଯୁଦ୍ଧକୁ ଯେ ରାଗରେ ଯୁଦ୍ଧକୁ ଗଲା। ସୁଗ୍ରୀବଙ୍କର ଗୋଟେ ଗଦା ଘାତ ତା ଛାତିରେ ବାଜିଲା, ସୁଗ୍ରୀବ ଲମ୍ଫ ଦେଇକିରି ଗୋଟେ ଗଦାରେ ପ୍ରହାର କଲେ, ସେ ପ୍ରହାରରେ ରକ୍ତ ବାନ୍ତି କରି ପକେଇଲା, ଯୁଦ୍ଧରୁ ପଳେଇ ଆସିଲା। ଏ ଖବରଟା ମନ୍ଦୋଦରୀ ପାଇଲା, ଏମିତି ଅବସ୍ଥାରେ ପରାସ୍ତ, ନିଜେ ପରାସ୍ତ ହେଇ ରାବଣ ଭଳିଆ ବ୍ୟକ୍ତି ଯୁଦ୍ଧରୁ ପରାସ୍ତ ହେଇଯାଇଛି, ମୋର ସୁଖରେ ବସିଛି। ଏତିକି ବେଳେ ମନ୍ଦୋଦରୀ ପାତ ଚିପି ଚିପି ତା ପାଖକୁ ଗଲା, ପାଦକୁ ଯାଇକିରି ପ୍ରିୟତମ ପ୍ରିୟତମ ରାକ୍ଷସେଶ୍ୱର, ବିଶ୍ୱରେ ଏକମାତ୍ର ବୀର, ଏଭଳିଆ ମଧୁର ବାକ୍ୟରେ ଡାକିଲା ତଳେ ଆଖି ପିଠେଇ ଚାହିଁଲା। ଯେମିତି ଆଖି ପିଠେଇ ରାବଣ ଚାହିଁଲା, ମନ୍ଦୋଦରୀ କଣ କରିଛି, ଚରଣ ନାଇ ଶିରୁ ଅଞ୍ଚଳ ରୂପା, ଶୁନ ବଚନ ପ୍ରିୟ ପରିହରି କୋପା। ଲମ୍ବ ହେଇ ତା ପାଦ ତଳେ ପଡ଼ିଗଲା, ତା ପାଦ ଉପରେ ମସ୍ତକ ରଖିଲା, ଏମିତି ପଣତା କାନି ପସାରିକିରି ମତେ ଗୋଟେ ଭିକ୍ଷା ଦିଅ, ଚରଣ ନାଇସରୁ ଅଞ୍ଚଳ ରୂପା, ଶୁନହୁ ବଚନ ପ୍ରିୟ ପରିହରି କୋପା। କଣ କଣ ସିଏ କହୁଛି, କି ବଚନ କହୁଛି, ରାମଙ୍କ ସହ ଆପଣ ଯୁଦ୍ଧ କରିବାକୁ ଯାଉଛନ୍ତି, କୁମ୍ଭକର୍ଣ୍ଣ ମେଘନାଦ ଯୋଉଠି ତୃଣତୁଲ୍ୟ ଜଳିଗଲେ, ସ୍ୱୟଂ ରାକ୍ଷସ ରାଜ ଦଶାନନ ଯୋଉଠି ପରାସ୍ତ ହେଇ ଯୁଦ୍ଧଭୂମିରୁ ଫେରି ଆସିଲେ, ସେ କଣ ମନୁଷ୍ୟ, ଆପଣ ଟିକେ ଚିନ୍ତା କରୁନାହାନ୍ତି, ସେ କଣ ମନୁଷ୍ୟ, ସେ କିଏ ଟିକେ ଚିନ୍ତା କରୁନାହାନ୍ତି, ତୁ କହୁନୁ ସେ କିଏ, ମତେ ହେଲେ ବିଚାରିବାକୁ ଭଳ ନାହିଁ, ମୁଁ ଅନ୍ୟ ଚିନ୍ତାରେ ଅଛି, ଗଭୀର ଚିନ୍ତାରେ ମୋର ମଗ୍ନ ଅଛି, ତୁ କହ କିଏ, ମୁଁ କହିବି ଆପଣ ଶୁଣିବେ ତ, ଧୈର୍ଯ୍ୟ ଧରି ଶୁଣନ୍ତୁ। ପଦ ପତାଳ ଶେଷ ଅଗଧାମ, ଅପର ଲୋକ ଅଙ୍ଗ ଅଙ୍ଗ ବିଶ୍ରାମ, ଯାର ପାଦ ପାତାଳ ଚତୁର୍ଦ୍ଦଶ ଭୁବନ ତ, ପାଦ ପାତାଳ ଶେଷ ମସ୍ତକ ବ୍ରହ୍ମ ଲୋକ, ପଦ ପାତାଳ ପାଦ ଅଛି ସେଟା ହଉଛି ପାତାଳ, ପାତାଳରେ ଅଛି ମସ୍ତକ ଅଛି, ସେ ମସ୍ତକଟା ବ୍ରହ୍ମ ଲୋକରେ ଅଛି। ପଦ ପାତାଳ ଶେଷ ଅଯଥାମ, ଅପର ଲୋକ ଅଙ୍ଗ ଅଙ୍ଗ ବିଶ୍ରାମ, ବିରାଟ ପୁରୁଷ ବୈରାଜ ପୁରୁଷ ହିରଣ୍ୟ ଗର୍ଭ, ଏ ଶବ୍ଦରେ ତତ୍ତ୍ୱଜ୍ଞ ମାନେ ତାଙ୍କୁ ନାମକରଣ କରିଛନ୍ତି। ଏ ଯୋଉ ଅବ୍ୟକ୍ତ ମୂର୍ତ୍ତିଟା ପ୍ରଭୁଙ୍କର, ଭଗବାନ ଏଠି କହୁଛନ୍ତି ମୁଁ ଅବ୍ୟକ୍ତ ମୂର୍ତ୍ତିରେ ଅଛି, ଆଡ଼ୁ କେହି ଦେଖିପାରୁନାହାନ୍ତି, ତାର ପାଦ ଦିଟା ପାତାଳ, ସାତଟା ଲୋକ ତଳକୁ ନାଇକି, ପ୍ରସାତଳ ଅତଳ ବିତ୍ତଳ ସୁତଳ ତଳାତଳ ମହାତଳ ଶେଷଟା ପାତାଳ,
ଉପରକୁ ସାତଟା ଲୋକ ଅଛି, ପାଦ ଦିଟା ପାତାଳ, ଗୁଳ୍ପ ଦିଟା ତଳା ମହାତଳ, ଆଣ୍ଠୁ ଦିଟା ତଳାତଳ, ସୁତଳ ହଉଛି ଜଙ୍ଘ ଦିଟା ଭଗବାନଙ୍କର। ଏ ପ୍ରକାର ହେଇକିରି ଆମେ ଅଛେ ନାଭି ଦେଶରେ, ଆମେ ଅଛେ ନାଭି ଦେଶରେ। ନାଭି ଉତ୍ତର ବକ୍ଷ ସ୍କନ୍ଧ ଗ୍ରୀବା ମୁଖମଣ୍ଡଳ ମସ୍ତକ କପାଳ ବା ମସ୍ତକ, ସାତଟା ଲୋକ ଉପରକୁ ନାଭିଠୁ। ଭୂଲୋକ ଭୁବଲୋକ ସ୍ୱର୍ଗଲୋକ ମହଲୋକ ତପଲୋକ ଜନଲୋକ ବ୍ରହ୍ମଲୋକ ଉପରକୁ ସାତଟା ସ୍ତର ଅଛି। ପାଦ ଦୁଇଟା ହେଲା ପାତାଳରେ ଏଇ ମୂର୍ତ୍ତିର, ମସ୍ତକଟା ହଉଛି ବ୍ରହ୍ମଲୋକ, ଟୋଟାଲ ବ୍ରହ୍ମାଣ୍ଡଟା ସମୁଦାୟ ବ୍ରହ୍ମାଣ୍ଡଟା ଭଗବାନଙ୍କର ମୂର୍ତ୍ତି, ଏ ଯୋଉ ଅବ୍ୟକ୍ତ ମୂର୍ତ୍ତି ସମୁଦାୟ ବ୍ରହ୍ମାଣ୍ଡଟା, ଏ ଯୋଉ ବ୍ରହ୍ମାଣ୍ଡଟା ଆମେ ଦେଖୁଛେ ଏଟା ଭଗବାନଙ୍କର ମୂର୍ତ୍ତିଟେ, ଏଟା ଆମର ତତ୍ଵ ଶାସ୍ତ୍ର ମାନଙ୍କରେ ପୁରାଣ ମାନଙ୍କରେ ସବୁଠି ବର୍ଣ୍ଣନା ଅଛି, ସବୁଠି ଆମେ ସେ ଭିତରକୁ ପଶିନେ ଆବଶ୍ୟକ ହେଉନି, ସବୁଠି ବର୍ଣ୍ଣନା ଅଛି। ପଦ ପତାଳ ଶୀର୍ଷ ଅଯଥାମା ଅପର ଲୋକ ଅଙ୍ଗ ଅଙ୍ଗ ବିଶ୍ରାମା, ଗୋଟିଏ ଗୋଟିଏ ଅଙ୍ଗରେ ଗୋଟିଏ ଗୋଟିଏ ଲୋକ, ଗୋଟିଏ ସ୍ୱର୍ଗ ଲୋକ, ଗୋଟିଏ ମହଲ ଲୋକ, ଗୋଟିଏ ସୁତଳ, ଗୋଟିଏ ମହାତଳ ସବୁ ବିଶ୍ରାମ ଦେଇଛନ୍ତି ଭଗବାନଙ୍କ ଶ୍ରେୟଙ୍ଗରେ। ରଞ୍ଜା ଉପରେ ଲତାର, କୋଠି ଟଙ୍କ, କୋଠି ପତର, କୋଠି କଖାରୁଟି କାକୁଡ଼ିଟେ ଓହଳିଛି, ଏମାନେ ଆଶ୍ରୟ ନେଲା ଭଳିଆ ରଞ୍ଜା ଦେହରେ ଭଗବାନଙ୍କର ସେ ଅବ୍ୟକ୍ତ ମୂର୍ତ୍ତିରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡଟା ଆଶ୍ରୟ ନେଇଛି। ଆଉ ଏ ଯୋଉ ଭୃକୁଟି ଭୃକୁଟି ବିଳାସ ଭୟଙ୍କର କାଳ, ଭୟଙ୍କର ଯୋଉ କାଳ ସେଟା ସେ ମୂର୍ତ୍ତିର ଭୃକୁଟି ବିଳାସ ଠାରିଦେଲେ, ଭୁର୍ଲତାରେ ଠାଲି ଦେଲେ, ହେଇଗଲା ବାତ୍ୟା ମହାବାତ୍ୟା ମହାବନ୍ୟା ମହାଗ୍ନୁତ୍ପାତ ମହାଭୂକମ୍ପ ଠାରିଦେଲେ ଯଥେଷ୍ଟ କାଳ କରୁଛି। ଭୃକୁଟି ବିଳାସ ଭୟଙ୍କର କାଳା, ନୟନ ଦିବାକର କଚ ଘନ ମାଳା, କଚ ବୋଲେ କେଶ ମେଘମାଳ, ଆଷାଢ଼ସ୍ୟ ପ୍ରଥମ ଦିବସ ଯୋଉ କଳାହାଣ୍ଡିଆ ମେଘ ଉଠେଇ ଆସୁଛି। ଭୃକୁଟି ବିଳାସ ଭୟଙ୍କର କାଳା, ନୟନ ଦିବାକର ସୂର୍ଯ୍ୟ କଚ ଘନ ମାଳା, ଅଧର ଲୋଭ ଜମ ଦଶ ନ କରାଲା, ଅଧର ଉଠଟି ଲୋଭ ଯୋଉ ଲୋଭରେ ଆମେ ପଡିଛେ, ଅଧର ଲୋଭ ଦର୍ଶନ କହିଲେ ଦାନ୍ତ, ଅଧର ଲୋଭ ଜମ ଦଶ ନ କରାଲା, ମାୟା ହାସ ଟିକେ ମୃଦୁ ହସିଦେଲେ ଜନକଥାକୁ ମୁଁ ହୋଇଗଲେ ମାୟାରେ ପଡ଼ିଗଲେ, ଛନ୍ଦି ହେଇ ପଡ଼ିଗଲେ ମାୟାରେ, ଟିକେ ହସିଦେଲେ ସେ ସ୍ମିତ ହସ ଟିକେ ବାହାରି ପଡ଼ିଲା। ସେଇ ମୂର୍ତ୍ତି ଜଗତ ଅବ୍ୟକ୍ତ ମୂର୍ତ୍ତି ନା, ସେ ଅବ୍ୟକ୍ତ ମୂର୍ତ୍ତି, ଅଧର ଲୋଭ ଜମ ତସନ କରାଲା, ମନ୍ଦ କରି କହୁଛି ମାୟା ହାସ ଗାଇ ଯାଇଥିଲେ ମନେ ପଡ଼ିଯାଇଥାନ୍ତା, ଦର୍ଶନ କରାଲା ମାୟା ହାସ ଜରା ଏଇ ପ୍ରକାର। ଆଜ୍ଞା ଆଉ ଏଠି ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇନ୍ଦ୍ର ହରିକା ଅଛନ୍ତି, ହଁ ମନେ ପଡ଼ିଲା ମାୟା ହାସ ବାହୁ ଦିଗପାଳା, ଦଶଟା ଦିଗପାଳ ଇନ୍ଦ୍ର ଅଗ୍ନି ବାୟୁ ବରୁଣ ଦିଗପାଳ ଏମାନେ ବାହୁ ମହାଶକ୍ତିଶାଳୀ, ଏମାନେ କିଏ କାହାକୁ କମ, ଅଧର ଲୋଭ ଚମ ଦର୍ଶନ କରାଲା
ମାୟା ହାସ ବାହୁ ଦିଗ ପାଳ ବଡ ବଡ ମୁଣ୍ଡ ଗୁଡା ରହିଛନ୍ତି ଯୋଉ ସବୁ ବ୍ରହ୍ମା ବିଷ୍ଣୁ ବ୍ରହ୍ମା ବିଷ୍ଣୁ ଅହଙ୍କାର ଶିବ ଏ ମୂର୍ତ୍ତିର ଅହଙ୍କାର ମୁଁ ହଉଛନ୍ତି ଶିବ ଅହଙ୍କାର ଶିବ ବୁଦ୍ଧି ଅଚ ମନ ଶଶି ଚିତ୍ତ ମହାନ ଅହଙ୍କାର ହଉଛନ୍ତି ଶିବ ଏ ମୂର୍ତ୍ତିର ବୁଦ୍ଧି ହଉଛନ୍ତି ବ୍ରହ୍ମା ବୁଦ୍ଧି ଅଜ ଅହଙ୍କାର ଶିବ ବୁଦ୍ଧି ଅଜ ମନ ହଉଛି ଶଶି ଚନ୍ଦ୍ରମା ଏ ମୂର୍ତ୍ତିର ମନ ହଉଛନ୍ତି ଚନ୍ଦ୍ରମା ଆମେ ଚନ୍ଦ୍ର ସୂର୍ଯ୍ୟ ନେତ୍ର ବୋଲି କହୁଛେ କିନ୍ତୁ ବିରାଟ ରୂପଙ୍କର ଦିଟା ଚକ୍ଷୁ ସୂର୍ଯ୍ୟ ମନଟି ହଉଛି ଚନ୍ଦ୍ରମା ଏବଂ ମନଟା ହିଁ ଚନ୍ଦ୍ରମା ଏଇଟା ଠିକ ଯାହା ଆମେ ସେ ବିଷୟରେ ହେଲେ ଆଲୋଚନା କରି ବସିବାନି ଅହଙ୍କାର ଶିବ ବୁଦ୍ଧି ଅଜ ମନ ଶଶି ଚିତ୍ତ ମହାନ ଯୋଉ ମହତ୍ତତ୍ଵ ପ୍ରକୃତିରୁ ଜାତ ହୁଏ ମାୟାରୁ ଜାତ ହୁଏ ସେ ମହତ୍ତତ୍ଵ ହଉଛି ଏ ଅବ୍ୟକ୍ତ ମୂର୍ତ୍ତିଙ୍କର ଚିତ୍ତ ହୃଦୟ ଅହଙ୍କାର ଶିବ ବୁଦ୍ଧି ଅଜ ମନ ଶଶି ଚିତ୍ତ ମହାନ ମନୁଜ ବାସ ସଚରାଚର ରୂପ ରାଶି ଭଗବାନ ଏଇଟା ଭଗବାନଙ୍କର ସ୍ୱରୂପଟା ଏଇଟା ଭଗବାନଙ୍କର ସ୍ୱରୂପଟା ଇଏ ଗୋଟିଏ ବ୍ରହ୍ମାଣ୍ଡ କୋଟି କୋଟି ବ୍ରହ୍ମାଣ୍ଡ ଏଇଭଳିଆ କୋଟି କୋଟି ମୂର୍ତ୍ତି ଅର୍ଜୁନ ମୂର୍ତ୍ତି ବସିଛି ନା ଗୋଟିଏ ହିଁ ମୁଁ ହିଁ କୋଟି କୋଟି ବ୍ରହ୍ମାଣ୍ଡରେ ଏଇଭଳିଆ କୋଟି କୋଟି ମୂର୍ତ୍ତି ଧାରଣ କରି କେଡ଼େ କେଡ଼େ ବ୍ରହ୍ମାଣ୍ଡ ମାନେ ଅଛି ସେଥିରେ ମୂର୍ତ୍ତି ଗୁଡାକ ଆହୁରି ବଡ଼ କିନ୍ତୁ ସବୁଗୁଡା ଚଉଦ ଭୁବନ ସବୁଗୁଡା ଚତୁର୍ଦ୍ଦଶ ଏଇ ଢଙ୍ଗରେ ମୁଁ ସମଗ୍ର ବିଶ୍ୱରେ ବ୍ରହ୍ମାଣ୍ଡରେ ବ୍ୟାପିକିରି ରହିଛି ହୋ ଅର୍ଜୁନ ଏତିକିରେ କଥା ବିଶ୍ରାମ କରନ୍ତୁ।